ମା ଏଠି ପୁରା ଝାଳ ଉଡ଼ିଗଲାଣି ଗରମରେ ହଉଛି ଏତେ ଜୋର ବଇଛ ଏଠି। ଭାରି ଗରମ ହଉଛି ଆଉ ଫ୍ରିଜରେ ଦହି ଅଛି ଆଣିକି ଟିକେ ଲସି କରିଦେ। ହଉ ଦହି ଲସି କରିଦେବି। ହଁ ଦହି ଲସି କରିଦେ। ହଉ ଯାଉଛି ଥଣ୍ଡା ଥଣ୍ଡା ଦହି ଲସି କରିଦଉଛି ତମେ ପିଇଦବ ଆଉ। सते तोरी बिना आउ जी हुए ना जेमिति समुखा बिना तोबे मनीषा रफ्ता रफ्ता तुम्हें दिए रफ्ता रफ्ता मनी दहजे रफ्ता